ହଉ ପିଲେ ସମସ୍ତେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ସବସ୍କ୍ରାଇବ୍ ଚ୍ୟାନେଲ ଆମର ସବୁଯାକ ପାଠ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ତମ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ସବୁ ଭିଡ଼ିଓ ଲିଙ୍କ ଗୁଡ଼ା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବ। ତେଣୁକରି ସମସ୍ତେ କ'ଣ କହୁଛି ସବସ୍କ୍ରାଇବ୍ କରିଦେବ ହେଲା। ସବୁ ସହଜ ସବୁଠୁ ସହଜ ମେଥଡ଼ ପାଠ ଗୁଡ଼ାକ ମ୍ୟାଥ୍ ଗୁଡ଼ାକ ହୋଇଯିବ ପିଲେ, ସବୁଠୁ ମ୍ୟାଥ୍ ସାଇନ୍ସ ସହଜ। ଆମେ ମ୍ୟାଥ୍ ଚାଲିଛ ବି, ମ୍ୟାଥ୍ ସରିଲା ପରେ ସାଇନ୍ସ ହେବ ହେଲା। ମ୍ୟାଥ୍ ଯେଉଁମାନେ ସବୁ ମିଶିକି ଯାଉଛି ହେଲା, ସବସ୍କ୍ରାଇବ୍ କରିଦେବ। ଓକେ ଦେନ୍ 12 ନମ୍ବର, ଗୋଟେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା କେତେ ହେଲା। ପୁଅ ଝିଅ ଆମେ ଗୋଟାକୁ ତାହେଲେ କ'ଣ ନେଇଯିବା, ଶ୍ରେଣୀରେ ମୋଟ ପିଲା ପୁଅ ଝିଅ ମିଶିକିରି ହେଲା 49 ହେଲା। ଆଚ୍ଛା, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର, ତାହେଲେ ଝିଅ ପିଲାଙ୍କ ପୁଅ ପିଲା ଝିଅ ପିଲାଙ୍କ ସଂଖ୍ୟା, ମନେକର ଝିଅ ପିଲା ସଂଖ୍ୟାକୁ ଏକ୍ସ ନେଇଯା, ମନେକର ଝିଅ ହେଲା ଏକ୍ସ, ପୁଅ କେତେ ହେବ, ପୁଅ ହେବ ଝିଅ ସଂଖ୍ୟାର 3/4, ଏକ୍ସ ର 3/4 ବୋଲେ ଏକ୍ସ ଗୁଣନ 3/4 ଜିଗଲୁ କେତେ 3x/4 ଆସିଲା। ବାସ୍, ପୁଅ ଝିଅ ମିଶିକି କେତେ ଦେଇଛି ବୋଲେ ଦେଖ 49, ପୁଅ ଝିଅ ମିଶିକି ଦେଇଛି 49। ତାହେଲେ ଝିଅ ସଂଖ୍ୟା ମିଶାଣ ପୁଅ ସଂଖ୍ୟା ଇଜିକାଲ ଟୁ ମୋଟ ପିଲା ହେଲା 49, ବୁଝିହେଲା। ଦେଖ ଲସ୍ ହେଉଥିଲା 4, ଦେଖ ବିଲେ କେମିତି ଏଇଟା ହେଉଛି, ଦେଖ ଏ ୟା ତଳେ କିଛି ନାହିଁ 1 ଅଛି, 1/4 ଲସ୍ ହେଉ 4, 4 × 1 ହେଲେ ଭାଗଫଳ 4, 4 × 1 ଗୁଣିଲେ 4x, ବୁଝିପାରିଲ, 4 × 4 1, 1 × 3x ଗୁଣିଲେ 3x ଇଜିକ୍ୱାଲ୍ ଟୁ କେତେ ହେଲା 49। 4x 3x କେତେ ହେଲା 7x, 4ଟା ହରଣ ଅଛି ବୋଲେ କ'ଣ ହେବ, ଗୁଣନ ହେବ 49 × 4, x = 7, 7ଟା କ'ଣ ହେଇଛି ଗୁଣନ, ଆର ଗୋଟେ କ'ଣ ହରଣ, 49 × 4/7, 7 × 49 କାଟିଦେବ 7, 7 × 28, x = କେତେ ହେଲା 28, ଏକ୍ସଟା କ'ଣ ହେଇଥିଲେ ଝିଅ, ଝିଅ ତାହେଲେ କେତେ ହେଲା ଝିଅ 28, ଝିଅ ହେଲା 28, ପୁଅ କେତେ ହେବ, ପୁଅ କ'ଣ ହେଲା ଆମର 49 × 28 ଫେଡ଼ିଦେଲେ ହେବ ହେଲା। ହେଲେ ପୁଅ 3x/4 କରିଦେଲେ ହେବ, ଦେଖ 3x/4, 4 × 28 କାଟିଦେଲେ 7, 7 × 21, ଏମିତି ବି ହେଇପାରିବ, ଗୋଟେ 28 ଗୋଟେ 21 ହେଲା, ଝିଅ ହେଲା 28 ପୁଅ ହେଲା 21, ବୁଝିହେଲା ପିଲେ, ବୁଝିହେଲା ପିଲେ ହେଲା। ଦେଖ ପିଲେ 13 ନମ୍ବର, 13 ନମ୍ବର କୋଶ୍ଚିନ୍ ପଢ଼, 2ଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। 2ଟି କୋଣର ଅନୁପୂରକ 10 ଡିଗ୍ରୀ 10 ଡିଗ୍ରୀ ହେଲେ କୋଣ ହେଲା, ଅନୁପୂରକ କୋଣ କ'ଣ ଜାଣିଛ ବୋଲେ 2ଟି କୋଣର ପରିମାଣ ସମସ୍ୟା 90 ଡିଗ୍ରୀ ହେଲେ ଗୋଟେ ୟୁନିଟ୍ର ଅନୁପୂରକ କୋଣ କୁହାଯାଏ, ବୁଝିହେଲା। ତ ତାହେଲେ ଅନୁପୂରକ କୋଣ ତାହେଲେ ମନେକର ଗୋଟେ କୋଣ 1 ଡିଗ୍ରୀ ହେଲା, ତା ଅନୁପୂରକ କୋଣ କେତେ ହେବ 90 ଡିଗ୍ରୀ − x। ପ୍ରଶ୍ନ ଦେଇଛି ଗୋଟେ କୋଣ ତାର ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ, ତାହେଲେ ଏଇ କୋଣ ଫେଡ଼ାଣ ଏଇ କୋଣ 90 ଡିଗ୍ରୀ − x ଜିଗଲ ହେଲା 10 ଡିଗ୍ରୀ, 90 ଡିଗ୍ରୀ ହେଲା −x − x କେତେ ହେଲା −2x ଜିଗଲ ହେଲା 10 ଡିଗ୍ରୀ ହେଲା। 10ଟା ପ୍ଲସ୍ ଅଛି ପୁରା ଆସିଲେ କ'ଣ ହେଲା −2x, ଆରପଟୁ ଗଲେ କ'ଣ ହେବ +2x, 90 ରୁ 10 ଗଲେ କେତେ ହେଲା 80, 80 ଜିଗଲୁ କେତେ ହେଲା 2x, ଏ 2x ହେଲା 80, x କେତେ ହେବ 80 × 2 ହରିଯିବ 40 ଡିଗ୍ରୀ, x ହେଲା 40 ଡିଗ୍ରୀ, 90 ଡିଗ୍ରୀ − x କେତେ ହେଲା 50 ଡିଗ୍ରୀ, ମାନେ ଗୋଟେ କୋଣ ଥିଲା x, ଗୋଟେ ଥିଲା 90 ଡିଗ୍ରୀ − x, ଗୋଟେ 40 ଡିଗ୍ରୀ 50 ଡିଗ୍ରୀ, ଅନୁପୂରକ ହେଲା 50 ରୁ 40 ହେଲେ 10, ଆଙ୍କ ଯଦି ଡିଫରେନ୍ସ ହେଲା କେତେ 10 ହେଲା। ଓକେ